ନେଇଛି ଆଉ ଡିଜିଆଇର ଗୋଟେ ସୋଲିଂ ବ୍ୟାଟେରୀ ନେଇଛି ଖୋଲା ବ୍ୟାଟେରୀ ଯେଉଁ ବ୍ୟାଟେରୀ କି ଡ୍ରୋନ୍ରେ ପୁରେଇଲେ ପଶୁନି କି ଯଦି ଆମେ ଜବରଦସ୍ତି ମାନେ ଦଉଛେ ଡ୍ରୋନ୍ ଭିତରକୁ ତାପରେ ଉଡ଼ିଲା ପରେ ଆଉ ବାହାରୁନି ଏଇଟାକୁ ମୁଁ ନର୍ମାଲ କରିଛି ଦେଖନ୍ତୁ ଫୁଲ ଧୀରେ ଧୀରେ କମୁଛି ଫୁଲା ଥିଲା ଆଉ ଫୁଲା ନାହିଁ ଆକ୍ଚୁଆଲି ଆର କେତେ ଡିପ୍ କରାହେବ କେଉଁ ଜାଗାରେ କରାହେବ ସେଇଟା ମୁଁ ଖୋଲିକି ଦେଖିଛି ବୋଲି ଆପଣଙ୍କୁ ଦେଖାଉଛି ଆପଣମାନେ କେବେ ବିଶ୍ୱାସ କରିବେନି ଆଉ ବ୍ୟାଟେରୀଟି ଆପଣଙ୍କର ଡ୍ୟାମେଜ୍ ହେଇପାରେ ଆଉ ନ ଜାଣିପାରିଲେ ମୁଁ ଡିସ୍କ୍ରିପ୍ସନ୍ରେ ମୋର ନମ୍ବର ଦେବି ଆପଣ ମୋତେ କଣ୍ଟାକ୍ଟ କରିପାରିବେ ଯଦି ଆପଣ କେବେ ଦୁଃସାହସିକ ଏମିତି କଲେ ଆଉ ବହୁତ ବି ଲୋକ ମାନେ ପିଲା କରିଛନ୍ତି ଏକ୍ସପେରିମେଣ୍ଟ କରିଛନ୍ତି କାହାର ଲିକ୍ୱିଡ଼ ବାହାରି ଯାଉଛି କାହାର କ'ଣ କହୁଛନ୍ତି ଧୂଆଁ ବାହାରୁଛି ସେମିତି ଆପଣ କରିବେନି ଟିକେ ଫୋନ୍ କରିକି ପଚାରିବେ ଏବେ ନର୍ମାଲ ମୁଁ କରିଦେଇଛି ଆଉ ବ୍ୟାଟେରୀଟି ଆରାମସେ ଡ୍ରୋନ୍ରେ ପଶିବ ବାହାରିବ କିନ୍ତୁ ଆ ପରେ ଯେହେତୁ ଏଇଟା 2 ବର୍ଷ କେତେ ବର୍ଷ ହେଲା ଆପଣଙ୍କର ଏଇଟା ଥାଇଛି 3 ବର୍ଷ ତ ଏବେ ମୁଁ ନର୍ମାଲ କରିଦେଇଛି ଡ୍ରୋନ୍ରେ ପଶିବ ତ ଆଙ୍କର ବ୍ୟାକ୍ଅପ୍ ଅଛି ନା ନାହିଁ ସେଇଟା ଆମେ ଇଏ କିନ୍ତୁ ଏବେ ବ୍ୟାଟେରୀ ଠିକ୍ ଅଛି ତ ଚାର୍ଜର ଲଗେଇ ଦେଖିବା ବ୍ୟାଟେରୀ ଚାର୍ଜ ହେଉଛି ନା ନାହିଁ ଏବେ ଚାର୍ଜିଂ ଲଗେଇବା ତ ଠିକ୍ଠାକ୍ ଅଛି ନା ନାହିଁ ଦେଖିବା ଯେହେତୁ ବ୍ୟାଟେରୀ ବହୁତ ଦିନ ହେଲେ ଥାଇଛି ଚାର୍ଜ ନାହିଁ ଆପଣମାନେ ଜାଣିଥିବେ ଇଏ ସେଲ୍ ହେଇଗଲା ପରେ ଏଇଟା କଣ୍ଟିନ୍ୟୁ କରିବ ଠିକ୍ ଅଛି ଏବେ ଦେଖିବା ଡ୍ରୋନ୍ରେ ପଶୁଛି ନା ନାହିଁ ଆରାମସେ ପଶୁଛି ଆରାମସେ ବାହାରୁଛି